ଆଜି କରିବା ଆମେ ସୋୟାବିନରେ ଅଣ୍ଡା ଦେଇକି ସୋୟାବିନ ଅଣ୍ଡା ଦିଆ ତରକାରୀ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗରମ ପାଣି ନେଇଯାଇଛି। ଏଥିରେ ଆମେ ସୋୟାବିନ ଗୁଡ଼ିକ ପକାଇକି କିଛି ସମୟ ପାଇଁ ବତୁରେଇ ନେବା। ଏହାପରେ କ'ଣ କରିବା ନା ଆମେ ସେଗୁଡ଼ାକ ଭଲକି ଚିପୁଡ଼ିକି ସୋୟାବିନ ଗୁଡ଼ିକ ଆଣିବା ହେରି। ଏବେ ତା ଦେହରେ ମୁଁ ଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବେ, ଆଉ କିଛି ଲୁଣ। ସୋୟାବିନ ବଡ଼ିକି ଦେଖିକି ଆମେ ଲୁଣ ପକାଇବା, ଆଗ ପୁଣି ତରକାରୀରେ ପକାଇବା। ଆଉ ଏଥିରେ ଦେବା ଆମେ ଅଣ୍ଡା। 2ଟା ଅଣ୍ଡା ମୁଁ ଏଥିରେ ଦେଇଛି। ଯେହେତୁ ମୁଁ ଅଳ୍ପ ନେଇଛି, 1 କପ୍ ସୋୟାବିନ ବଡ଼ି ନେଇଛି, ସେଥିପାଇଁ ମୁଁ 2ଟା ଅଣ୍ଡା ଦେଇଛି। ଆପଣ ଆପଣଙ୍କ ହିସାବରେ ଅଣ୍ଡା ନେବେ। ଆଉ ଅଧିକା ବି ନେଲେ ହେବ, 3ଟା 4ଟା ଅଣ୍ଡା ପକାଇଲେ ବି ହେବ। ମୁଁ ଏଠି 2ଟା ଅଣ୍ଡା ନେଇଛି। ଏବେ ଆମେ ଆକୁ ଭଲରେ ଗୋଳେଇ ନେବା। ମୁଁ ଏଠି ଏଇଟା ଗୋଳେଇ ଦେଇଛି। ଦେଖ ଭଲରେ ଚାରିପଟୁ ଗୋଳେଇ ଦେବା, ଯେମିତି ଅଣ୍ଡାଟା ସବୁଆଡ଼େ ଆମର ଲାଗିକି ରହିବ ତା ଦେହରେ। ଏବେ ଏଇଟା ହେଇଯାଇଛି, ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ କ'ଣ କରିବା ନା ଆଳୁ କାଟିବା। ୟା ଦେହରେ ଆଳୁ ବି ପକାଇବା ଆମେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଆଳୁ କାଟିକି ନେଇଯାଇଛି। ତାପରେ ଏବେ ଆମେ କଡ଼େଇ ବସାଇବା। କଡ଼େଇରେ ଟିକେ ଅଧିକା ତେଲ ଦେବା। ଆଳୁ ଗୁଡ଼ିକ ଆମେ ପ୍ରଥମେ ଛାଣି ନେବା। ମୁଁ ଏଠୁ ଆଳୁକୁ ପକାଇକି ଛାଣି ନେଇଛି। ସେଥିରେ କଞ୍ଚା ଆଳୁଟା ଦେଲେ ଭଲ ଲାଗିନଥାଏ, ସେଥିପାଇଁ ଆମେ ଆଳୁକୁ ଟିକେ ଏମିତି ତେଲରେ ଭାଜି ନେବା। ଦେଖନ୍ତୁ ମୋର ଆଳୁ ଗୁଡ଼ାକ ଏବେ ହେଇଗଲାଣି। ଏମିତି ଗୋଲ୍ଡେନ୍ କଲର୍ ହେଲେ ତାକୁ କାଢ଼ି ନେବେ। ଏବେ ସେଇ ତେଲରେ ଆମେ ସୋୟାବିନ ବଡ଼ିକି ପକାଇବା। ସୋୟାବିନ ବଡ଼ିକି ଟିକେ ଫ୍ରାଏ କରିନେବା। ଏବେ ସେ ଭାଜି ହେଲା ଟାଇମ୍ରେ ଆମେ ମସଲା ରେଡ଼ି କରିନେବା। ୟା ପାଇଁ ମୁଁ 1 ପିଆଜ ନେଇଛି, ବଡ଼ ସାଇଜ୍ର 1 ପିଆଜ ନେଇଛି। ଆଉ ଅଦା, ରସୁଣ, ଲଙ୍କା, ଜିରା, ଟମାଟୋ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ ଏଇଟା ଆମର ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ପିଆଜକୁ ପକାଇବା। ମୁଁ ଏଠି ବହୁତ ଅଳ୍ପ ମସଲାରେ ହିଁ କରିଛି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ଦେଖ ମୁଁ କେତେ ବହୁତ କମ୍ ମସଲା ନେଇଛି, ସେଥିରେ ହିଁ କରିଛି। କାହିଁକିନା ଆଜିକାଲି ଯେଉଁ ଭଳିଆ ରୋଗ ହେଲାଣି, ବେଶୀ ତ ମସଲା ଖାଇବାଟା ଦେହ ପାଇଁ ଭଲ ନୁହେଁ। ଦେଖ ମୁଁ ଏଠି ମସଲାକୁ କଷେଇ ସାରିଲିଣି। ଏବେ ପକାଇବା ହଳଦୀ ଗୁଣ୍ଡ, ପକାଇବା ଲଙ୍କାଗୁଣ୍ଡ। ଯେହେତୁ ମୁଁ ଆଗରୁ ଲଙ୍କାଗୁଣ୍ଡ ସୋୟାବିନରେ ଦେଇଥିଲି, ଏଥିରେ ଅଳ୍ପ ଦେବା। ଆଉ ଧନିଆ ଗୁଣ୍ଡ ଦେଲି। ଏବେ ସେଥିରେ ଦେବା ଚିକେନ୍ ମସଲା, ଆଉ କିଛି କସ୍ତୁରୀ ମେଥିକି ଏମିତି ହାତରେ କ୍ରସ୍ କରିକି ଦେଇଦେବା। ଏବେ ସବୁ ମସଲା ଗୁଡ଼ିକ ଗୋଳେଇ ନେବା। ଆଉ ଟିକେ ପାଣି ଦେଇକି ତାକୁ ଭଲରେ ଗୋଳେଇ ନେବା। ଯଦି ଆପଣମାନଙ୍କ ପାଖରେ ଦହି ଥିବ, ଦହି ବି ଏଥିରେ 2 ଚାମଚ ଦେଲେ। ଏବେ ଆମେ ସେଥିରେ ଆଳୁ ଗୁଡ଼ିକ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ସୋୟାବିନ ବଡ଼ିକୁ ପକାଇଦେବା। ଏବେ ତାକୁ ଆମେ ଗୋଳେଇ ନେବା। ମୁଁ ତ ଏଇ ରେସିପିଟା କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ଆଉ ସମସ୍ତେ ଖାଇକି ବି ଭଲ କହିଲେ। ଆଉ ଆପଣମାନେ ବି ନିହାତି ଟ୍ରାଏ କରିବେ। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଆଗରୁ ମୁଁ ସୋୟାବିନରେ ଲୁଣ ପକାଇଥିଲି, ତରକାରୀକି ଚାହିଁକି ଆମେ ଲୁଣ ପକାଇବା। ଏବେ ସବୁ ଭଲ ଭାବରେ ଗୋଳେଇ ନେବା। ଏବେ ତା ଦେହରେ ଆମେ ଗରମ ପାଣି ଦେବା। ମୁଁ ଏଠି ପାଣି ଗରମ କରିକି ରଖିଦେଇଛି। ୟା ଦେହରେ ଆମେ ଗରମ ପାଣି ଦେଇଦେବା। ତାକୁ ଟିକେ ଭଲରେ ଗୋଳେଇ ଦେବା। ଆଉ ଟିକେ ପାଣି ଦେବା। ସବୁଆଡ଼ୁ ମସଲା ଆମେ କଡ଼େଇରୁ ଛଡ଼େଇ ନେବା ଭଲରେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଏଇଟା ତ ଆମର ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଏଇଟା ବେଶୀ ସମୟ ଫୁଟିବା ଦରକାର ନାହିଁ, ଆମର ଗରମ ପାଣି ଦିଆହେଇଛି ଯେହେତୁ। ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା। ଆଉ ଗରମ ମସଲା ଦେଇକି ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ ଏଇଟା ମୋର ରେଡ଼ି ହୋଇଯାଇଛି। ମୁଁ ଏବେ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେଇଛି। ଏବେ ଆମର ରେଡ଼ି ହୋଇଗଲା ଅଣ୍ଡା ଦିଆ ସୋୟାବିନ ବଡ଼ି ତରକାରୀ।
ଏଇଟା ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ଟେଷ୍ଟ ଲାଗିଛି। ଆପଣମାନେ ନିହାତି ଟ୍ରାଏ କରି